ମାନନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଓ ଗୁରୁମା, ଉପସ୍ଥିତ ମୋର ସ୍ନେହର ଭାଇ ଓ ଭଉଣୀମାନେ ଓ ମୋର ପ୍ରତିଯୋଗୀ ଗଣ, ଆଜି ଇଣ୍ଟରନେଟ୍ ମାଧ୍ୟମରେ ହେଉଥିବା ଏହି ପ୍ରତିଯୋଗିତାରେ ମୁଁ କିଛି କହିବାକୁ ସୁଯୋଗ ପାଇଛି। ତେଣୁକରି ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। 1936 ମସିହା ଏପ୍ରିଲ ମାସ 1 ତାରିଖ କିଛିଟା ମହାନ ବ୍ୟକ୍ତିତ୍ୱମାନଙ୍କର ସାହାଯ୍ୟ ଫଳରେ ଓଡ଼ିଶା ହୋଇପାରିଲା ସ୍ୱାଧୀନ। ତାପରେ ଗଠନ ହୋଇପାରିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଧୀରେ ଧୀରେ ଖୁବ୍ ଶୀଘ୍ର ଓଡ଼ିଆ ଭାଷାଭାଷୀ ବିଭିନ୍ନ ଗଡ଼ଜାତ ରାଜ୍ୟଗୁଡ଼ିକ ଆସି ମିଶିଗଲା ଓଡ଼ିଶା ସହିତ। ଦେଖୁ ଦେଖୁ ଓଡ଼ିଶାର ଜନସଂଖ୍ୟା ଆସି ପହଞ୍ଚିଲା 1 କୋଟି 37 ଲକ୍ଷରେ। ସେଥିମଧ୍ୟରୁ 35 ଲକ୍ଷ ଥିଲେ ଜନଜାତି ଆଦିବାସୀ, 18 ଲକ୍ଷ ଥିଲେ ଅନୁସୂଚିତ ଜନଜାତି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଗଲା ପରେ ଆରମ୍ଭ ହେଲା ଓଡ଼ିଶାର ପ୍ରଗତି। ଓଡ଼ିଶାର ବିକାଶକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ସାମାଜିକ ବିକାଶ, ଶିକ୍ଷାର ବିକାଶ, କୃଷିର ବିକାଶ, ଶିଶୁ ବିକାଶ ଓ ମହିଳା ବିକାଶ। ଅନୁସୂଚିତ ଜାତିମାନଙ୍କର ଅନେକ ଜମିର ମାଲିକାନା 1947ରେ ଦେଇ ଦିଆଯାଇଥିଲା। 1947 ମସିହାରେ ଗୋ ପ୍ରଥା ଉଚ୍ଛେଦ ହୋଇଥିଲା। ତାପରେ ଏହି ଗୋତି ପ୍ରଥାର ଉଚ୍ଛେଦ ନିୟମକୁ ଅତି କଡ଼ାକଡ଼ି କରିଦିଆଯାଇଥିଲା। ଏହାପରେ ଓଡ଼ିଶାର ନାଗରିକ ଅଯୋଗ୍ୟତାର ଦୂରୀକରଣ ଆଇନ ପ୍ରଣୟନ କରାଗଲା। ଧୀରେ ଧୀରେ ଗ୍ରାମାଞ୍ଚଳର ବିକାଶ ପାଇଁ ଇନ୍ଦିରା ଆବାସ ଯୋଜନା, ଜାତୀୟ ଗ୍ରାମ୍ୟ ସଡ଼କ ଯୋଜନା, ସରକାରଙ୍କ ତରଫରୁ ଅନ୍ତର୍ଦ୍ୟୟ ଯୋଜନା ଆଦି କାର୍ଯ୍ୟକାରୀ ହୋଇ ଆସିଲା। ଅନ୍ତର୍ଦ୍ୟୟ ଯୋଜନା ମାଧ୍ୟମରେ ପ୍ରତି 3 ଟଙ୍କା ଦରରେ 35 କିଲୋଗ୍ରାମ ଚାଉଳ ବାଣ୍ଟିବାର ବ୍ୟବସ୍ଥା କରାଯାଇଥିଲା। ଏହାପରେ କେବଳ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ ହିଁ ଏହି ଯୋଜନା ଉଦ୍ଦିଷ୍ଟ କରାଗଲା। ତାପରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତି 2 ଟଙ୍କାରେ 1 କିଲୋ ଚାଉଳ ଦେବାର ବ୍ୟବସ୍ଥା କରାଗଲା। ଶିଶୁ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ କନ୍ୟା ଭ୍ରୂଣ ହତ୍ୟା, ଶିଶୁମାନଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା, ଶିକ୍ଷାଦାନର ମହତ୍ଵ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ବାଧ୍ୟତାମୂଳକ କରାଗଲା। ପ୍ରତି ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି ପ୍ରତିଷ୍ଠା କରାଗଲା। ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଗଲା। ତାହା ଛଡ଼ା ପ୍ରତି ଗ୍ରାମରେ ଉଚ୍ଚ ବିଦ୍ୟାଳୟ ବ୍ୟବସ୍ଥା କରିବାର ମଧ୍ୟ ବ୍ୟବସ୍ଥା କରାଗଲା ଗଲା। ମହିଳାମାନଙ୍କର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଜନ୍ମ ନିୟନ୍ତ୍ରଣ ଯୋଜନାକୁ ପ୍ରୋତ୍ସାହିତ କରାଗଲା। ଅବାଞ୍ଛିତ ଗର୍ଭଧାରଣରୁ ମହିଳାମାନଙ୍କୁ ଏହି ଉପାୟରେ ରକ୍ଷା କରାଗଲା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଯାଇପାରିଲା। 2001 ମସିହା ମାର୍ଚ୍ଚ ମାସ 8 ତାରିଖରୁ କାର୍ଯ୍ୟକାରୀ ହୋଇ ଆସୁଥିବା ମିଶନ ଶକ୍ତି ଯୋଜନା ମହିଳାମାନଙ୍କ ପାଇଁ ଏକ ଉତ୍କୃଷ୍ଟ ଯୋଜନା ଥିଲା। ଏହାଛଡ଼ା 2008 ମସିହା ଜାନୁଆରୀ ମାସ 1 ତାରିଖରୁ ଓଡ଼ିଶାରେ ପ୍ରବର୍ତ୍ତିତ ମଧୁବାବୁ ପେନସନ ଯୋଜନା ଅନୁଯାୟୀ ବୃଦ୍ଧ, ବିଧବା, ଭିନ୍ନକ୍ଷମ, କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିମାନଙ୍କ ପାଇଁ ମାସିକ ଭତ୍ତାର ବ୍ୟବସ୍ଥା କରାଗଲା। ତାହାପରେ 1947ରୁ 1948 ମସିହା ପର୍ଯ୍ୟନ୍ତ ରାଜ୍ୟ ସରକାର ମୌଳିକ ଶିକ୍ଷା ପାଇଁ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ଖୋଲିଥିଲେ। 1950 ମସିହାରେ 60ଟି ମୌଳିକ ଶିକ୍ଷା ବିଦ୍ୟାଳୟ ଆଉ ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲାଗଲା। 1950 ମସିହା ବେଳକୁ ଓଡ଼ିଶାରେ 10,165ଟି ପ୍ରାଥମିକ ବିଦ୍ୟାଳୟ ଓ 4,41,967 ଜଣ ବିଦ୍ୟାର୍ଥୀ ଥିଲେ। 6ରୁ 14 ବର୍ଷ ପିଲାମାନଙ୍କର ପାଠପଢ଼ା ଏହା ସହିତ ବାଧ୍ୟତାମୂଳକ କରାଗଲା। 1950 ମସିହା ଠାରୁ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଆରମ୍ଭ କରିଦିଆଗଲା। ତାପରେ 1950 ମସିହା ପୂର୍ବରୁ ରେଭେନ୍ସା ବିଦ୍ୟାଳୟରେ ଡିଗ୍ରୀ ସ୍ତରରେ ବିଜ୍ଞାନ, ଇଂରାଜୀ, ଓଡ଼ିଆ, ଅର୍ଥନୀତି, ଗଣିତ ଓ ରାସାୟନିକ ବିଜ୍ଞାନର ସ୍ନାତକୋତ୍ତର ଶିକ୍ଷା ବ୍ୟବସ୍ଥା ହୋଇସାରିଥିଲା। 1950 ମସିହା ବେଳକୁ ଓଡ଼ିଶାରେ 14ଟି ମହାବିଦ୍ୟାଳୟ ଥିଲା। 1981 ମସିହାରେ ପୁରୀରେ ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏବେ ଏହା ବିଶ୍ୱବିଦ୍ୟାଳୟ ରୂପରେ ପ୍ରସିଦ୍ଧ। 1981ରେ ପୁରୀଠାରେ ଏହି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ପରେ 1954 ମସିହାରେ ଭୁବନେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା। 2012ରୁ ଭୁବନେଶ୍ୱରରେ ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନରେ ଶିକ୍ଷାଦାନ ଆରମ୍ଭ ହୋଇଛି। ସମୟ ଅଭାବ କାରଣରୁ କୃଷି, ଶିଳ୍ପ ଓ ଭିତ୍ତିଭୂମିର ବିକାଶ କଥା ମୁଁ ଏହି ପ୍ରତିଯୋଗିତାରେ ଆଲୋଚନା କରିପାରୁନାହିଁ। ତେଣୁକରି ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ।